ଦେଖିପାରୁଥିବେ କମ୍ପାନୀ ଏବେ ଆମେ ଯିବା ବୁଲିବାକୁ, ତ ଡ୍ୟୁଟି ସରିଯାଇଛି, ତ କୁଆଡ଼େ ଯିବା ବୁଲିବାକୁ? ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଦୀପକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଜି ଦୀପକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶାରୁ। ମୁଁ ଏବେ ଅଛି ତାମିଲନାଡ଼ୁରେ, ସୋ କମ୍ପାନୀରେ ଏବେ ଛୁଟି ହୋଇଯାଇଛି, ଏବେ ଯିବା ବୁଲିବାକୁ। ୱାଟ୍ ଆଣ୍ଡ୍ ୱାଚ୍, ଦେଖିପାରୁଥିବେ କମ୍ପାନୀ ଏବେ ହେଇ ପଛପଟେ ଦେଖି ଆମେ ଆସିଲେ, ସେଇପଟେ ସିଧାରୁ ବୁଲିବାକୁ ଆସିଲେ। ବଟ୍ ତ ଫାଇନାଲି ଆମେ ତ ବୁଲିବାକୁ ଆସିଲୁ, ତ କୁଆଡ଼େ ବୁଲିବାକୁ ଯିବା? ପଡ଼ିଆ ବହୁତ ଅଛି, ତ ବହୁତ ଦିନ ହେଲା ଭିଡ଼ିଓ ବି ଛାଡ଼ିନଥିଲି, ବଟ୍ କାହିଁକିନା ଡ୍ୟୁଟି ସମୟରେ ମୁଁ ଟିକିଏ ବ୍ୟସ୍ତ ଥିଲି, ତ ଆଉ ଭିଡ଼ିଓ ଛାଡ଼ିପାରିଲିନି। ତ ଦେଖନ୍ତୁ ଏବେ ଆମେ କଥା ହେବା ବୁଲିବାକୁ, କୁଆଡ଼େ ଯିବା, କ'ଣ କରିବା, ପଡ଼ିଆ କେଉଁଠି କ'ଣ ଅଛି ନାହିଁ, ସେଇଟା ସବୁ ଦେଖିକି କଥା ହେବା। ଓକେ, ଲେଟ୍ସ ଗୋ। ମାନେ ରାସ୍ତାରେ ଚାଲିଛି, ଦେଖିପାରୁଥିବେ ରାସ୍ତା, ଦେଖନ୍ତୁ ପୁରା ରାସ୍ତାରେ ଯାଉଛି ଏବେ, ମାନେ ମାଟି ରାସ୍ତା, ଆଉ ସେମିତି ରୋଡ଼ ତ ନାହିଁ ଏପଟେ, ଆମେ ଯେଉଁ ସାଇଡ଼୍ରେ ଅଛେ ମାଟି ରାସ୍ତାରେ ଯାଉଛେ। ଦେଖିଥିବେ ଗାଡ଼ି ଗୋଟେ ହୋଇଗଲା ଉଡ଼ି ଉଡ଼ି, ତ ଆଉ ଗୋଟେ ବାଇକ୍ ଆସୁଛନ୍ତି, ଦେଖିପାରୁଥିବେ ସେ ଗାଡ଼ିବାଲା ଯାଉଛି। ତ ଏଇଠି ସବୁ କଚଳା ସବୁ ଫିଙ୍ଗା ଯାଏ, ଯେତିକ କଚଳା ସବୁ ଆଣିକି ଏଇଠି ଫିଙ୍ଗନ୍ତି ଆଙ୍କର। ତ କିଛି ସମୟ କଥା ହେବା, କିଛି ମଜାକ ମସ୍ତି କରିବା, ଆଉ ଡ୍ୟୁଟି ଆଜି ବହୁତ ଭଲରେ ହେଲା, ତ ହୋଲ୍ଡିଂ ଫୋଲ୍ଡିଂ ମାରୁଥିଲେ, ତେଣୁକରି ଟିକିଏ ହାତ ଗୋଡ଼ ଇଏ ଆଖି ସବୁ ଟିକିଏ ପ୍ରୋବ୍ଲେମ୍। ଏଠି ଦେଖନ୍ତୁ ଆଙ୍କର ଆଜି ଶୁକ୍ରବାର, ଶୁକ୍ରବାର ମାନେ ନଡ଼ିଆ କମ୍ପଲସରି ଗେଟ୍ ସାମ୍ନାରେ ଫାଟିବ, ଫଟେଇବେ କିମ୍ବା ଫାଟିବ, ଯେକୌଣସି କିଛି ହେଲେ ବି ଫାଟେଇବେ, କିଏ ଫଟେଇବ? ଆରେ ଫଟାନ୍ତି ସେମାନେ ଯେଉଁମାନେ ପୂଜା କରନ୍ତି, ଯାହାର ଘର ଅଛି ସେମାନେ ପୂଜା କରନ୍ତି ଏବଂ ଆଣିକି ନଡ଼ିଆ ଫଳକ ମଝିରେ ଫଟେଇ ଦିଅନ୍ତି। ଓକେ, ତ ଫାଇନାଲି ଆମେ ଏବେ ଚାଲିଛେ ହଁ। ଆଉ ଗୋଟେ କଥା, ଏଇଟା ହେଉଛି ଏୟାରପୋର୍ଟ ରାସ୍ତା, ଦେଖିପାରୁଥିବେ ଏଇଠି ଗୋଟେ ଖମ୍ବ ଲାଗିଛି 76, ସେଇଠି ହେଉଛି 130, ଦେଖନ୍ତୁ 134, ସେଇଠୁ ଏଇଠିକି ଏହା ହେଉଛି ମାନେ ଏୟାରପୋର୍ଟ ରାସ୍ତା, ଏୟାରପୋର୍ଟ ଯିବା ପାଇଁ ରାସ୍ତା। ଆଉ ଦେଖନ୍ତୁ ଏଇଠି ଦେଖିପାରୁଛନ୍ତି ଏୟାରପୋର୍ଟ ପାଇଁ ଆର୍ମି ଲୋକଙ୍କର ଯେଉଁ ଲୋଗୋ ଦେଖାଯାଉଛି ଚିହ୍ନ, ସେ ଚିହ୍ନ ବି ଦେଖିପାରୁଥିବେ, ଚିହ୍ନ ଦେଇଛନ୍ତି, ଫେର ଓଲଟା କରି ଦେଖିଦେଉଛି, ଦେଖନ୍ତୁ ଲେଖା ହେଇଛି ୱାର୍ନିଂ ଡିଫେନ୍ସ ଲ୍ୟାଣ୍ଡ, ଦେଖିଲେ ସବୁକିଛି ଦେଖିପାରୁଥିବେ। ତ କାହିଁକି ସେମାନେ ଦେଇଛନ୍ତି, କାହିଁକିନା ଏଇଟା ହେଉଛି ତା ରାସ୍ତା, ସେ ସୀମା ଭିତରେ ଯେକୌଣସି ଲୋକ ଆସିକି ମୁଁ ଘର କରିଦେବି, ମୁଁ ଜାଗାଟା ନେଇଯିବି, ସେ ସିଷ୍ଟମ୍ ହେଇପାରିବନି। ଆର୍ମି ଲୋକ ସକାଳେ ଥରେ ଆସନ୍ତି, ସନ୍ଧ୍ୟାବେଳେ ଥରେ ଆସନ୍ତି, ତାଙ୍କ ଟାଇମିଂ ହେଉଛି ଏଇଟା, ସକାଳେ 6ରୁ ଆସିବେ, ଗୋଟେ ରାଉଣ୍ଡ ମାରିବେ, କରେକ୍ଟ ପୁରା ରାଇଟ୍ 8ଟା ବେଳେ ରିଟର୍ନ ଘୁରିକି ଯିବେ। ଏୟାରପୋର୍ଟଟା ସେଇ ପାଖାପାଖିରେ ଅଛି, ସେଇପଟେ ଅଛି ଏୟାରପୋର୍ଟଟା, ଏଇଠୁ ବେଶୀ ଦୂରିଆ ନୁହଁ, ଗୋଟେ କିଲୋମିଟର ସେ ଭିତରେ ଏୟାରପୋର୍ଟ ଅଛି। ଦେଖନ୍ତୁ ପଡ଼ିଆ, ଖାଲି ପଡ଼ିଆ, ଏପଟେ କ୍ରିକେଟ୍ ଖେଳନ୍ତି, ମାନେ ଓଡ଼ିଶାରେ କେମିତି ପୁରା ପଡ଼ିଆ ଚକାଚକ ଥିବେ, ଏଇଟା ଘାସ ଦୁନିଆ ପ୍ରକାର ଏଇଥିରେ କ୍ରିକେଟ୍ ଖେଳ ହୁଏ ହେଲା କି। ତ ଏପଟେ ଅନୁକୂଳ ଏବେ ଏବେ ହେଇ ଘର ହେଉଛି, ବହୁତ ପଡ଼ିଆ ପଡ଼ିଛି, ଅନୁକୂଳ ଏବେ ଘର ହେଉଛି, ବଟ୍ ହଉ ଚାଲୁ କେତେ ବାଟ ଯାଉଛି। ତ ଆପଣ ଏଇ ଭିଡ଼ିଓରେ ଯଦି କିଛି ତ ସେମିତି କିଛି ଦେଖିବାକୁ ପାଇବେନି, କିନ୍ତୁ କିଛି କଥା ହେବା, କିଛି ଆଗକୁ ଦେଖେଇବା। ଓକେ, ଗୋଟେ ପୋଲିସ ଗାଡ଼ି ଆସିଛି, ଦେଖେଇବି ଏପଟେ କେତେ ରାଉଣ୍ଡିଂ ହୁଏ। ଓକେ, ଲେଟ୍ସ ସି। ଦେଖିଲେ ପୋଲିସ ଗାଡ଼ି ହେଇ ଗୋଟେ ଗଲା, ଦେଖିପାରୁଥିବେ ପୋଲିସ ଗାଡ଼ି, ସୋ ପୋଲିସ ଗାଡ଼ି ତ ଏମିତି ଯିବା ଆସିବା କରେ, ଏପଟେ ରାଉଣ୍ଡିଂ ମାରେ, ଏପଟେ ଦେଖନ୍ତୁ କଚଡ଼ା ସବୁ ପଡ଼ିଛି, ତ ଏଇଟା ବହୁତ ଡେଞ୍ଜର ଜାଗା। ବଟ୍ କାହିଁକି ଡେଞ୍ଜର ଜାଗା, କାହିଁକିନା ଏଇ ଏପଟେ ବହୁତ ଦୁଇ ନମ୍ବର କାରବାର ବି ହୁଏ, ଦୁଇ ନମ୍ବର କାର, ଆମେ ପଛପଟରୁ ମାନେ ଆମ କମ୍ପାନୀ ପଛପଟରୁ ଦେଖିଲେ ସବୁ ଏ ଟୁ ଜେଡ଼୍ ଜାଣିପାରିବେ, ମାନେ କ'ଣ କହିବି ଆଉ। ଦେଖନ୍ତୁ ଏପଟେ ସବୁ କଚଡ଼ା ସବୁ ଆଣିକି ପକେଇ ଦିଅନ୍ତି, ତେଣୁକରି କମ୍ପାନୀ ମାଲିକ ଥରେ ପଛପଟେ ଆଗପଟେ ଚାରିଆଡ଼େ ସଫା କରିଥିଲା, ସେଇଟା କେହି ମାନିଲେନି, ସମସ୍ତେ ଆଣିଲେ ଫେର ପକେଇଲେ, ସେ କଲେ ଶଳା ଯାଉ ପକେଇଲେ ତ ପକେଇଲେ ଆଉ କ'ଣ ଅଛି, ପକ ଆଉ କହିକି ସବୁ ଚାଲିଛି। ଏବେ ଆମେ ଯିବା ଗୋଟେ ଜାଗାକୁ, ଦେଖି ଦୁଃଖାକି ଆସିବା କ୍ରିକେଟ୍ ପଡ଼ିଆ କେମିତି। ଓକେ, ଦେଖିପାରୁଥିବେ ଖେଳ ପଡ଼ିଆ ପୁରା ହେଇ ଗଛ ଗୋଟେ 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 ବସିଥାନ୍ତି, ବଟ୍ ଏପଟେ ବି ପଡ଼ିଆ, ସବୁ ଚାରିଆଡ଼େ ପଡ଼ିଆ,
ପଡ଼ିଆ ହିଁ ପଡ଼ିଆ ଦେଖନ୍ତୁ, ପୁରା ଚାରିଆଡ଼େ ପଡ଼ିଆ, ଯେଉଁପଟେ ମୁହଁ କରିବେ। ବାକି ଏବେ ସନ୍ଧ୍ୟା ହେବାକୁ ଯାଉଛି, ଏଠି ଗାଡ଼ି ରଖିକି ଲୋକମାନେ ସବୁ ଜଗିଙ୍ଗ କରନ୍ତି, କିଛି କରନ୍ତି। ଚାରିଆଡ଼େ ପଡ଼ିଆ, ଆଉ ଏୟାରପୋର୍ଟଟା ରହିଲା, ଦେଖିଲେ ପଡ଼ିଆ ଭିତରେ ପଶିଗଲେ। ଏବେ ଚାରିଆଡ଼େ ହାଏ ଦେଖିପାରୁଥିବେ ପୁରା, ଏଇଭଳିଆ ଏପଟେ ପଡ଼ିଆ ଦେଖିଲେ, ଏପଟେ ଏଇଭଳିଆ ପଡ଼ିଆ, ପଡ଼ିଆ ଭିତରେ ଖେଳ ହୁଏ। ହାଏ ସେଠି ସେପଟେ ଛେଳି ବି ଚରୁଛନ୍ତି, ଶୁଖିଯାଇଛି ପଡ଼ିଆ ପୁରା ଦେଖିଲେ। ସେପଟେ ସେଟା ହେଉଛି ଏୟାରପୋର୍ଟ, ଟିକେ ଟିକେ ଲାଇଟ୍ ଦେଖାଯାଉଛି, ସେ ହେଉଛି ଏୟାରପୋର୍ଟ ଦେଖିଲେ। ତ ଆଜିକାଲି ଯୁଗରେ ସବୁକିଛି ଖେଳ ଦେଖିଲେ ସନ୍ଡେ ଦିନ ଦେଖିବେ, ମାନେ ଖେଳ ମାଷ୍ଟ ପୁରା ଦେଖିବେ ଖେଳ। ମାନେ ଏଇଠି ଗୋଟେ, ମାନେ ଏଠି ଗୋଟେ ପଡ଼ିଆ, ହଁ ସେଠି ଗୋଟେ ପଡ଼ିଆ, ମାନେ ଏପଟେ ଚାରିଆଡ଼େ ଯେତେବେଳେ ଦେବି ଦେଖିବେ ଚାରିପଟେ ଖେଳୁଥିବେ, ମାନେ ପଡ଼ିଆ ପାଖାପାଖି 10-15 ଖଣ୍ଡେ ମୋତେ ଲାଗେ ପଡ଼ିଆ ଅଛି। ତ ପଡ଼ିଆ ଥିଲେ କ'ଣ ହେବ, ପଡ଼ିଆରେ ଖେଳିଲେ ତ ହେବ। ଦେଖୁଛନ୍ତି ପିଚ୍, ପିଚ୍ ଏଇଭଳିଆ ପିଚ୍ ଦେଖି ମାନେ ଖେଳନ୍ତି। ତ ଦେଖିବା ସେମାନେ, ଆମର ରବିବାର ଦିନ ଥରେ ଦେଖିବି, ଚେଷ୍ଟା କରିବି ମାନେ ଖେଳ ଖେଳୁଥିବା ସମୟରେ କିଛି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ସପୋର୍ଟ କଲେ ବହୁତ ଖୁସି ଲାଗିବ, ତ ସପୋର୍ଟ କରନ୍ତୁ, ଚେଷ୍ଟା କରନ୍ତୁ ଟିକିଏ ସପୋର୍ଟ କରିବାକୁ। ସପୋର୍ଟ କଲେ ଗୋଟେ ଛୋଟ ଭାଇ ଆପଣଙ୍କର କିଛି କରିବାକୁ ଚାହୁଁଛି, ବଟ୍ ଆପଣମାନେ ସପୋର୍ଟ କଲେ ସବୁ କିଛି ହେଇପାରିବ। ସୋ ମାନେ କେମିତି ଆଗକୁ ବଢ଼ିବାକୁ ହେଲେ କଷ୍ଟ ତ କରିବାକୁ ପଡ଼େ, ତ ମୁଁ ଚାହୁଁନି ସେମିତି କିଛି କଷ୍ଟ ଆପଣ କରନ୍ତୁ, କିନ୍ତୁ ଟିକିଏ ସପୋର୍ଟ କରନ୍ତୁ। ଆଉ ସେମିତି ନୁହେଁ ଯେଉଁ ମୋ ପାଇଁ ଜୀବନ ଦେଇଦିଅନ୍ତୁ, ଓ କରନ୍ତୁ ସିଏ କରନ୍ତୁ, ସେସବୁ ନାହିଁ। ଟିକିଏ ସପୋର୍ଟ, ଲାଇକ୍ ପ୍ଲସ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଏତକ ଟିକିଏ ସପୋର୍ଟ କରନ୍ତୁ। ଆଉ ସେତକ ସପୋର୍ଟ କଲେ ବହୁତ ଭଗବାନ ଆପଣଙ୍କୁ ମଙ୍ଗଳ କରିବ, ଭଗବାନ ଆପଣଙ୍କୁ ସଫଳ ମାନେ ସେ ବି ସପୋର୍ଟ କରିବେ, ଆଉ ବହୁତ 100 ବର୍ଷ ପର୍ଯ୍ୟନ୍ତ ଆପଣ ବଞ୍ଚିବେ। ତ ଏତକ ରିକ୍ୱେଷ୍ଟ। ଆଉ ପଡ଼ିଆ ତ ଦେଖିନେଲେ, ଏୟାରପୋର୍ଟ ବି ଦେଖିନେଲେ, ତ ଏୟାରପୋର୍ଟ ଦେଖିନାହାନ୍ତି କିନ୍ତୁ କେବେ ପାଖକୁ ଗଲେ ଦେଖେଇବି। ଏୟାରପୋର୍ଟ ତ ମାନେ ନା ପାଖକୁ ଯାଇ ହେବ, କିନ୍ତୁ ଭିତରକୁ ଏଣ୍ଟ୍ରି ନାହିଁ, ତ ଏଣ୍ଟ୍ରିକୁ ଯାଇ ଏଣ୍ଟ୍ରି କରିହେବ ନାହିଁ। ତ ତଥାପି ଚେଷ୍ଟା କରିବି ଭିତରକୁ ଯିବା ପାଇଁ। ଆଉ ଦିନ କେଉଁ ଦିନ ଆସିଲେ ମୁଁ ଏଇ ଟୋଟାଲ୍ ଏରିଆଟାକୁ ଦେଖେଇବି, ମାନେ ଏଠି ଖେଳ କେମିତି ହୁଏ, କ'ଣ କରନ୍ତି, ଏ ଟୁ ଜେଡ଼୍ ସବୁକିଛି ଦେଖେଇବି। ଦେଖନ୍ତୁ ପୁରା ରାଉଣ୍ଡ ମାରିଲେ ପୁରା ଫୁଲ୍ ଖେଳ ପଡ଼ିଆ ହିଁ ଖେଳ ପଡ଼ିଆ। ତ ମାକାଦା ଜିନିଷ କାଲି ଦେଖେଇବାର ଅଛି, କାଲି ଶନିବାର କାଲି ଯଦି ମାନେ କାଲି ଗୋଟେ ଜାଗାକୁ ଯିବାର ଅଛି, ଆଉ ତାମିଲନାଡ଼ୁରେ ଆଜି ଶିବରାତ୍ରି, ପୁଣି କାଲିକି କାଲି ଶିବରାତ୍ରି, ବହୁତ ସାରା ଅଭିନନ୍ଦନ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ମାନେ ଶିବରାତ୍ରି ପାଇଁ, ଭାଇ ଭଉଣୀ ଯିଏ ବି ହଉ ସମସ୍ତଙ୍କ ପାଇଁ ବହୁତ ସାରା ପ୍ୟାର ଭରା ନମସ୍ତେ ଔର ଅଭିନନ୍ଦନ। ତ ଆପଣଙ୍କୁ ସମସ୍ତଙ୍କୁ ମାନେ ଶିବରାତ୍ରିରେ ଶିବ ସମସ୍ତଙ୍କୁ ବର ଦେଇଥାନ୍ତି ବୋଲି କୁହନ୍ତି, ତ ମୁଁ କିଛି ଜାଣେ ନାହିଁ ସେମିତି ବର ଦିଅନ୍ତି କି ନାହିଁ, କାହାକୁ ବର ଦେବେ, ଝିଅମାନଙ୍କୁ ବର ଦିଅନ୍ତି, ଗାର୍ଲସ୍ମାନଙ୍କୁ ଦେବେ, ବଏଜ୍ମାନଙ୍କୁ ତ ଲେଡ଼ିଜ୍ ଦରକାର ଘରକୁ ବୋହୁ କରି ଆଣିବା ପାଇଁ। ତ ସେ କଥା ଛାଡ଼ନ୍ତୁ, ସେ ଯାହା କଥା ହେଲା କଥା ହେବା ପରେ। ତ ଏଇଠି ଦେଖିବା କେଉଁ ଦିନ ମୁଁ ଆସିକି ଆପଣଙ୍କୁ ଏଇ ଟୋଟାଲ୍ ଜାଗାର କେଉଁ କେଉଁ ଜାଗାରେ ଖେଳ ହୁଏ ସେଗା ସବୁ ଆପଣଙ୍କୁ ମୁଁ ପୁରା ରିଭ୍ୟୁ ଦେବି, ଆଉ ଦେଖିବି ଯେ କେମିତି ଖେଳ ଖେଳୁଛନ୍ତି, କ'ଣ କରୁଛନ୍ତି, ଆଉ କେ ଜାଗା ଖେଳ ହୁଏ। ବହୁତ ଜାଗାରେ ବହୁତ ସାରା ଲୋକ ଖେଳନ୍ତି, ଆଉ ସେଇ ଜାଗାରେ ମୁଁ ଚେଷ୍ଟା କରିବି ରିଭ୍ୟୁ କରିବା ପାଇଁ। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି ଶେଷ ହେଲା। ତ ମୁଁ ଏତକ କହି ରଖିବି କି ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, ଆଉ ପ୍ଲିଜ୍ ଟିକିଏ ସପୋର୍ଟ କରନ୍ତୁ। ଆଉ ମାନେ ଏତକ କହି ମୋର ବ୍ୟକ୍ତିଗତ ଶେଷ କରୁଛି। ଜୟ ହିନ୍ଦ ନା କ'ଣ, ଏଇ ଏତା କ'ଣ, ଏଠି କ'ଣ ମୁଁ ଭାଷଣ ଦେଉଛି ନା କ'ଣ କରୁଛି, ଯେ ଜୟ ହିନ୍ଦ, ଯେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ନେତାଜୀ ଜୟନ୍ତୀ, ସେ ଦୁନିଆ, ଏସବୁ କ'ଣ। ଆମେ ଏଠି କିଛି କଥା, କିଛି ଜାଗା ଦେଖିବା ପାଇଁ ଆମେ ଇଏ କରୁଛୁ, ସେମିତି କିଛି ନୁହଁ। ଆଉ ଭଲ ଭଲ ଜାଗା ଦେଖେଇବି, ଟିକିଏ ୱେଟ୍ କରନ୍ତୁ, ଆଉ ଦେଖିବି ଚେଷ୍ଟା କରିବି ଭଲ ଭଲ ଜାଗା ଦେଖିବା ପାଇଁ। ତଥାପି ମୁଭି ଥିଏଟର୍ ଆପଣଙ୍କୁ ଦେଖେଇଥିଲି, ଆପଣ ଯାଇକି ଦେଖିପାରିବେ,
ଯେଉଁ ମାନେ ମୁଁ ବି ଯାଇଥିଲି ଦେଖିବା ପାଇଁ, ତ ସେଇଟା ବି ଦେଖେଇଥିଲି। ଆଉ ଆପଣ ବି ଯାଇକି ମୋ ଚ୍ୟାନେଲରେ ପଶିକି ଦେଖିପାରିବେ ଜି ଏକ୍ସ ଦୀପ ଏକ୍ସପ୍ରେସ, ଏଥିରେ ଯାଇକି ଆପଣ ଦେଖିପାରିବେ। ତ ଏକ୍ସପ୍ରେସ ବୋଲି ସେମିତି କିଛି ନୁହେଁ, ଏକ୍ସପ୍ରେସ ଟୋଟାଲ ଏକ୍ସପ୍ରେସ ମାନେ କ'ଣ, ଓ ଏ ଟୁ ଜେଡ୍ ସବୁ କିଛି ଭିଡ଼ିଓ ମୁଁ ରିଭ୍ୟୁ ମାନେ କରିପାରେ, ଭାତ ମାନେ ଖାଇବାଠୁ ଯେଉଁ କିଛି ମୋର ଲାଇଫ ଷ୍ଟାଇଲ ନିଜରେ ମୁଁ କେମିତି କ'ଣ ଚଳୁଛି। ଏବେ ଏବେ ଛୁଟି ହେଲା, ଛୁଟିରୁ ଆସିଲି, ଛୁଟିରୁ ଏବେ ବୁଲେଇବାକୁ ଆସିଲି, ବୁଲିବାକୁ ସବୁ ଦେଖେଇଲି, ଯେଉଁ ଏପଟେ ମୁଁ ବୁଲିବାକୁ ଗଲି ବୁଲି ଆସିଲି ବାସ। ଓକେ, ତ ଭିଡ଼ିଓ ଆଜି ପାଇଁ ଏତକ ଶେଷ ହେଉଛି। ସୋ ଗୁଡ଼ ନାଇଟ, ରାତି ବି ସନ୍ଧ୍ୟା ବି ହେଇଗଲାଣି, କିନ୍ତୁ ଆମ ପଟେ ଅବଶ୍ୟ ସନ୍ଧ୍ୟା ହେଇଗଲାଣି, ଆମର ଏପଟେ ଏଇଠି ସନ୍ଧ୍ୟା ହେଇନାହିଁ, ଏବେ ସୂର୍ଯ୍ୟ ଅସ୍ତ ହେଲା, ତ ଆମ ପଟେ ତ ହେଇନଥିବ, ଏ ସରି ହେଇକି ରାତି ହେଇଗଲାଣି ବୋଧେ, ତ ମୁଁ କହିପାରିବିନି, କିନ୍ତୁ ଜାଗା ଚେଞ୍ଜ ହେଲା ବେଳକୁ ଇଏ ବି ଚେଞ୍ଜ ହେଉଛି, ହେଇଥିବ ବୋଧେ, ମୁଁ କହିପାରିବିନି। ତ ଆଜି ପାଇଁ ଭିଡ଼ିଓ ଏତିକି ଶେଷ ହେଉଛି, ଏଇଠି ଭିଡ଼ିଓ ସରିଲା। ଆଉ ଚେଷ୍ଟା, ମୁଁ ଉମେଦ କରିବି କି ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆପଣ ଦେଖିଥିବେ ବହୁତ ସାରା ଏନ୍ଜୟ କରିଥିବେ। ଆଉ ଆଉ କିଛି ଅନ୍ୟ ଭିଡ଼ିଓ ଦେଖିବାକୁ ହେଲେ ମୋର ଚ୍ୟାନେଲ୍ରେ ଅଛି, ସବୁ ଆପଣ ଯାଇକି ଦେଖିପାରିବେ। ତ ସୋ ବାଇସ୍, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।